ଡ୍ରାଇଭିଂ ଲାଇସେନ୍ସ ଆପ୍ଲାଏ କରିବା ପୂର୍ବରୁ କମ୍ପ୍ୟୁଟର ସାମ୍ନାରେ କିପରି ଏଲ୍ଏଲ୍ ଟେଷ୍ଟ କରାଯାଏ ଏବଂ କେଉଁ ପ୍ରକାର ପ୍ରଶ୍ନ ସବୁ ଆସେ ତାହା ଆପଣମାନେ ଆଜି ଏହି ଭିଡ଼ିଓରେ ଲାଇଭ୍ ଦେଖିବେ। ତ ତା ପୂର୍ବରୁ ଦର୍ଶକ ବନ୍ଧୁ ଏମିତି ଭିଡ଼ିଓ ଆଗକୁ ମଧ୍ୟ ପାଇବା ପାଇଁ ହେଲେ ଆପଣମାନେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ରଖିଥାନ୍ତୁ ଏବଂ ଭିଡ଼ିଓକୁ ଗୋଟେ ଲାଇକ୍ ମଧ୍ୟ କରିଦିଅନ୍ତୁ। ତ ଚାଲନ୍ତୁ ଏଲ୍ଏଲ୍ ଟେଷ୍ଟଟିକୁ ଆରମ୍ଭ କରିବା ଏବଂ ସବୁ ପ୍ରଶ୍ନର ଉତ୍ତର ଦେବା ପାଇଁ ଚେଷ୍ଟା କରିବା। ପ୍ରଥମ ପ୍ରଶ୍ନଟି ଆସିଯାଇଛି। ପ୍ରଶ୍ନଟି କ'ଣ ଅଛି ଦେଖନ୍ତୁ। ଉଦ୍ଦିଷ୍ଟ ପ୍ରତୀକଟି ଦର୍ଶାଏ ଯେ ଏଠାରେ ଏକ ଚିହ୍ନ ଅଛି, ତଳେ ତିନୋଟି ଅପସନ୍ ଅଛି। ପ୍ରଥମଟି ହେଲା ରାସ୍ତା ବନ୍ଦ ଅଛି, 2 ନମ୍ବରଟି ହେଲା ଗାଡ଼ି ରଖିବା ପାର୍କିଂ କରିବା ନିଷେଧ, 3 ନମ୍ବରଟି ଅତି ଚରମ ବେଗରେ ଗାଡ଼ି ଚଳାଇବା ନିଷେଧ। ଲାଗୁଛି ଏହାର ଉତ୍ତରଟି 2 ନମ୍ବର ଅପସନ୍ଟି ଥାଇପାରେ। ଏଠାରେ 2 ନମ୍ବରକୁ ଚୁଜ୍ କରିବା ଏବଂ ସବମିଟ୍ ଉପରେ କ୍ଲିକ୍ କରିଦେବା। ଆମର ଏଠାରେ ପ୍ରଥମ ପ୍ରଶ୍ନଟି ଭୁଲ ହୋଇଗଲା। ଏହାର ଠିକ୍ ଉତ୍ତରଟି ହେଲା ଅତି ଚରମ ବେଗରେ ଗାଡ଼ି ଚଳାଇବା ନିଷେଧ। ଅଟୋମେଟିକ୍ ଏଠାରେ ଦ୍ୱିତୀୟ ପ୍ରଶ୍ନଟି ଆସିଯାଇଛି। ଉଦ୍ଦିଷ୍ଟ ପ୍ରତୀକଟି ଦର୍ଶାଏ ଯେ ଏଠାରେ ଏକ ଶଗଡ଼ ଗାଡ଼ିରେ କ୍ରସ୍ ଚିହ୍ନଟି ଅଛି। ବଳଦ ଗାଡ଼ି ନିଷେଧ, ସାଇକେଲ ନିଷେଧ, ସମସ୍ତ ଯାନ ନିଷେଧ। ଏଠାରେ ପ୍ରଥମଟି ନିଶ୍ଚିତ ଭାବରେ ଠିକ୍ ଉତ୍ତରଟି ଥିବ। ବଳଦ ଗାଡ଼ି ନିଷେଧ। ଆମକୁ ଗ୍ରୀନ୍ ସିଗ୍ନାଲ ମିଳିଗଲା, ମାନେ ଉତ୍ତରଟି ଠିକ୍ ଅଛି। ତୃତୀୟ ପ୍ରଶ୍ନଟି, ଯେଉଁଠାରେ ରାସ୍ତା ଉପରେ ଖସଡ଼ା ସଂକେତ ଥାଏ ସେଠାରେ ଚାଳକ ଉତ୍ତର ଗୁଡ଼ିକ ହେଲା ଗିଅର ବଦଳାଇ ଗାଡ଼ିର ବେଗ ପରିବର୍ତ୍ତନ କରିବ, ବ୍ରେକ୍ ମାରିବ, ସେହି ସମାନ ବେଗରେ ଗାଡ଼ି ଚଳାଇବ। ଏଠାରେ ପ୍ରଥମଟି ଠିକ୍ ପରି ଲାଗୁଛି, ଗିଅର ବଦଳାଇ ଗାଡ଼ିର ବେଗ ପରିବର୍ତ୍ତନ କରିବା। ଉତ୍ତରଟି ଆମର ଠିକ୍ ହେଲା। ଚତୁର୍ଥରେ ଯାନକୁ ଅତିକ୍ରମ କରି ଆଗକୁ ଯିବା ନିଷେଧ। ଉତ୍ତର ଗୁଡ଼ିକ ଯେତେବେଳେ ସମ୍ମୁଖରେ ଥିବା ରାସ୍ତା ସ୍ପଷ୍ଟ ଭାବରେ ଦୃଶ୍ୟମାନ ନୁହେଁ, ଯେତେବେଳେ ସମ୍ମୁଖରେ ଥିବା ରାସ୍ତା ଯଥେଷ୍ଟ ପ୍ରଶସ୍ତ, ଯେତେବେଳେ ରାସ୍ତାରେ ପଟା ପଟା ଧଳା ଗାରର ଚିହ୍ନ ଦିଆଯାଇଛି। ଏଠାରେ ଲାଗୁଛି 1 ନମ୍ବରଟି ଠିକ୍ ଥିବ ବୋଲି, ଯେତେବେଳେ ସମ୍ମୁଖରେ ଥିବା ରାସ୍ତା ସ୍ପଷ୍ଟ ଭାବରେ ଦୃଶ୍ୟମାନ ନୁହେଁ। ଉତ୍ତରଟି ଆମର ଠିକ୍ ଅଛି। ପଞ୍ଚମ ପ୍ରଶ୍ନ, ଆଗରେ ଥିବା ଜାରତ ଚାଳକ ଗାଡ଼ିକୁ ଅତିକ୍ରମ କରି ଆଗକୁ ଯିବାର ସଂକେତ ଦେଇନାହିଁ। ଉତ୍ତର ଗୁଡ଼ିକ ଆମେ ଅତିକ୍ରମ କରି ଆଗକୁ ଯାଇପାରିବା, ଆମକୁ ଅତିକ୍ରମ କରି ଆଗକୁ ଯିବା ନାହିଁ, ଆମେ ହର୍ନ ବଜାଇ ଅତିକ୍ରମ କରିପାରିବା। ଏଠାରେ ପ୍ରାୟ 3 ନମ୍ବର ଉତ୍ତରଟି ଠିକ୍ ଥାଇପାରେ। ଆମେ ହର୍ନ ବଜାଇ ଅତିକ୍ରମ କରିପାରିବା। ଆମର ଉତ୍ତରଟି ଏଠାରେ ଭୁଲ ହୋଇଗଲା। ଏହାର ଠିକ୍ ଉତ୍ତରଟି ହେଲା ଆମକୁ ଅତିକ୍ରମ କରି ଆଗକୁ ଯିବା ନାହିଁ। 6 ନମ୍ବର ପ୍ରଶ୍ନ, ଯେତେବେଳେ ଦୁର୍ଘଟଣା ଯୋଗୁଁ 1/3 ବ୍ୟକ୍ତିର ସମ୍ପତ୍ତି ହାନି ହୁଏ। ଉତ୍ତର ଗୁଡ଼ିକ 24 ଘଣ୍ଟା ମଧ୍ୟରେ ନିକଟସ୍ଥ ପୋଲିସ ଷ୍ଟେସନରେ ରିପୋର୍ଟ ଦେବେ। ଗାଡ଼ି ଚାଳକ 7 ଦିନ ମଧ୍ୟରେ ନିକଟସ୍ଥ ପୋଲିସ ଷ୍ଟେସନରେ ରିପୋର୍ଟ ଦେବେ। କୌଣସି ଷ୍ଟେସନରେ ରିପୋର୍ଟ ଦେବା ଆବଶ୍ୟକ ନାହିଁ। ଏଠାରେ 1 ନମ୍ବରଟି ନିହାତି ଭାବରେ ଠିକ୍ ଥିବ। 24 ଘଣ୍ଟା ମଧ୍ୟରେ ନିକଟସ୍ଥ ପୋଲିସ ଷ୍ଟେସନରେ ରିପୋର୍ଟ ଦେବେ। ଉତ୍ତରଟି ଆମର ଠିକ୍ ଅଛି। 7 ନମ୍ବର ପ୍ରଶ୍ନ, ଗାଡ଼ି ଚାଳକ ଯଦି ତାର ଦକ୍ଷିଣ ହାତକୁ ବଢ଼ାଇ ହାତ ପାପୁଲିକୁ ତଳ ଆଡ଼କୁ ଦେଖାଏ ଏବଂ ହାତକୁ ବାରମ୍ବାର ଉପର ତଳ କରେ, ତେବେ ତୁମେ ବୁଝିବ। ଉତ୍ତର ଗୁଡ଼ିକ ହେଲା ସେ ବାମ ପଟକୁ ମୋଡ଼ ନେଉଛି, ସେ ଗାଡ଼ିର ବେଗକୁ ଧୀର କରୁଛି, ଗାଡ଼ିକୁ ଅତିକ୍ରମ କରି ଆଗକୁ ଯିବାକୁ ଅନୁମତି ଦେଉଛି। ଏଠାରେ 1 ନମ୍ବର ଉତ୍ତରଟି ଠିକ୍ ପରି ଲାଗୁଛି, ସେ ବାମ ପଟକୁ ମୋଡ଼ ନେଉଛି। ଉତ୍ତରଟି ଆମର ଏଠାରେ ଭୁଲ ହୋଇଗଲା। ଠିକ୍ ଉତ୍ତରଟି ହେଲା ସେ ଗାଡ଼ିର ବେଗକୁ ଧୀର କରୁଛି। 8 ନମ୍ବର ପ୍ରଶ୍ନ, ମାଲ ପରିବହନ ଯାନର କ୍ୟାବିନରେ ବସିପାରିବା ବ୍ୟକ୍ତିଙ୍କ ସଂଖ୍ୟା ହେଉଛି। ଉତ୍ତର ଗୁଡ଼ିକ ହେଲା 5 ଜଣ ବ୍ୟକ୍ତି, ମାଲ ଭରିବା ଓ ବାହାର କରିବା ପାଇଁ ଯଥେଷ୍ଟ ସଂଖ୍ୟକ ବ୍ୟକ୍ତି, ରେଜିଷ୍ଟ୍ରେସନ ସାର୍ଟିଫିକେଟ୍ ଅନୁମୋଦନ କରାଯାଇଥିବା ବ୍ୟକ୍ତିଙ୍କ ସଂଖ୍ୟା। ଏଠାରେ 3 ନମ୍ବର ଉତ୍ତରଟି ଠିକ୍ ପରି ଲାଗୁଛି, ରେଜିଷ୍ଟ୍ରେସନ ସାର୍ଟିଫିକେଟ୍ ଅନୁମୋଦନ କରାଯାଇଥିବା ବ୍ୟକ୍ତି ସଂଖ୍ୟା। ଆମର ଉତ୍ତରଟି ଏଠାରେ ଠିକ୍ ହେଲା। 9 ନମ୍ବର ପ୍ରଶ୍ନ, ଉଦ୍ଦିଷ୍ଟ ପ୍ରତୀକଟି ଦର୍ଶାଏ ଯେ ଏଠାରେ ଏକ ସାଇକେଲ ଚିହ୍ନ ଅଛି। ଉତ୍ତର ଗୁଡ଼ିକ ସାଇକେଲ ଅତିକ୍ରମ କରିବା ସ୍ଥାନ, ସାଇକେଲ ଅତିକ୍ରମ କରିବା ନିଷେଧ, ସାଇକେଲ ପ୍ରବେଶ ନିଷେଧ। ଏଠାରେ 1 ନମ୍ବର ଉତ୍ତରଟି ପ୍ରାୟ ଠିକ୍ ପରି ଲାଗୁଛି, ସାଇକେଲ ଅତିକ୍ରମ କରିବା ସ୍ଥାନ। 9 ନମ୍ବର ଉତ୍ତରଟି ମଧ୍ୟ ଆମେ ଠିକ୍ ଦେଲୁ। 10 ନମ୍ବର ପ୍ରଶ୍ନ, ଉଦ୍ଦିଷ୍ଟ ପ୍ରତୀକଟି ଦର୍ଶାଏ ଯେ ଡାହାଣ ପାର୍ଶ୍ୱକୁ ଯିବା ନିଷେଧ, ଡାହାଣ ପାର୍ଶ୍ୱରେ ରାସ୍ତା ଅତି ତୀକ୍ଷ୍ଣ, ୟୁ-ଟର୍ନ ନେବା ନିଷେଧ। ଏଠାରେ 3 ନମ୍ବରଟି ଠିକ୍ ପରି ଲାଗୁଛି, ୟୁ-ଟର୍ନ ନେବା ନିଷେଧ। ଏହି ଉତ୍ତରଟି ମଧ୍ୟ ଆମେ ଠିକ୍ ଭାବେ ଦେଲୁ।
ଟୋଟାଲ୍ ଆମେ 10ଟି ଟେଷ୍ଟରୁ 7ଟି ଠିକ୍ କଲୁ ଏବଂ 3ଟି ଉତ୍ତର ଆମର ଭୁଲ ହେଲା। ତ ଦର୍ଶକ ବନ୍ଧୁ, LL ଟେଷ୍ଟର ଆଉ ଏକ ଭିଡ଼ିଓ ଯଦି ଚାହୁଁଥାନ୍ତି ତାହେଲେ କମେଣ୍ଟରେ ଲେଖିକି ଜଣାନ୍ତୁ। ଆଜି ପାଇଁ ବିଦାୟ ଦିଅନ୍ତୁ। ରହିଲି। ଜୟ ଜଗନ୍ନାଥ।